ଜୀବିକାରେ ରଙ୍ଗ ଭରିଛି ତ୍ରିରଙ୍ଗା। ଦେଶପ୍ରେମର ଭାବନା ସୃଷ୍ଟି କରୁଥିବା ଏହି ପତକା ଦେଖାଇଛି ଜୀବିକାର ବାଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘରେ ଘରେ ତ୍ରିରଙ୍ଗାର ଆହ୍ୱାନ ଜଣାଇବା ପରେ ପ୍ରତିଟି ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ସୃଷ୍ଟି ହୋଇଛି ଉତ୍ସାହ। ଆଉ ତ୍ରିରଙ୍ଗାର ଆବଶ୍ୟକତା ପୂରଣ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ପ୍ରଶାସନ ପକ୍ଷରୁ ଜାତୀୟ ପତାକା ପ୍ରସ୍ତୁତ ପାଇଁ ମହିଳା ଦଳଙ୍କୁ ମିଳିଛି କାମ। ଅର୍ଡର ପାଇବା ପରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଖରିଦା ବିନାୟକପୁର ପଞ୍ଚାୟତର ବେଲସାଉଁଳିଆ ଗାଁରେ ଥାନେଶ୍ୱରୀ ସ୍ୱୟଂ ସହାୟକ ଦଳର ସଦସ୍ୟମାନେ ସାମୂହିକ ପତାକା ସିଲେଇ ପାଇଁ ଉଦ୍ୟମ କରି ପୂରା କରିଛନ୍ତି ଅର୍ଡର। ସବୁ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ସରକାର ବହୁତ ଗର୍ବ ଲାଗୁଛି ଆମକୁ। ଆମେ ଜାତୀୟ ପତାକା ତିଆରି କରିପାରୁଛୁ, ସବୁ ସ୍କୁଲ ଘରେ ଅଫିସରେ ସବୁଆଡ଼େ ଉଡ଼ୁଛି ପତାକା ଆମର। ବହୁତ ବହୁତ ଖୁସି ଲାଗୁଛି ଆମକୁ, ଲାଗୁଛି ଆମେ ତିଆରି କରିକି ଦେଇଛୁ, ଆମ ପତାକା ଉଡ଼ୁଛି। ଯାହା ହଉ ଆମେ ଏମିତି ତିଆରି କରିକି ଯାହା ଆମ ଗୁଜୁରାଣୀ ମେଣ୍ଟଉଛୁ, ଘରର ଆର୍ଥିକ ଅବସ୍ଥା ଯେମିତି ଏମିତି କାମ କରିକି ଆମେ ଚଳୁଛୁ ଆଉ। ଆଉ ଏଇ ଯେଉଁ ତିରଙ୍ଗା ପତାକା ଆଣିନୁ, ଆଉ ଯେମିତି ଯାହା ହେଉଛି ଗ୍ରୁପରୁ ଆମକୁ ସଂସ୍ଥା ମିଳୁଛି। ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଏଭଳି ଜାତୀୟତାର ମହାପର୍ବରେ ସାମିଲ ପାଇଁ ସବୁଠି ଦେଖିବାକୁ ମିଳିଛି ଉତ୍ସାହ। ଘରେ ଘରେ ତ୍ରିରଙ୍ଗା ଉଡ଼ିବା ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ ଚାହିଦା ପୂରଣ ପାଇଁ ଲାଗି ପଡ଼ିଛନ୍ତି ଥାନେଶ୍ୱରୀ ସ୍ୱୟଂ ସହାୟକ ଦଳ। କିଏ କପଡ଼ା କାଟୁଛି ତ ଆଉ କିଏ କରୁଛନ୍ତି ସିଲେଇ, ଆଉ କିଏ ଗଣି ଗଣି ବିଡ଼ା ବାନ୍ଧୁଛନ୍ତି। ପ୍ରଶାସନର ଅର୍ଡର ପୂରା କରିବା ପରେ ବଜାରର ଚାହିଦା ଅନୁସାରେ ଏବେ ଚାଲିଛି ପ୍ରସ୍ତୁତି। ପ୍ରତ୍ୟେକ ଦିନ 200ରୁ 300 ପତାକା ତିଆରି କରି ସେମାନେ ଅତିରିକ୍ତ ଆୟ ପାଇବାରେ ସଫଳ ହୋଇଛନ୍ତି। ବାସୁଦେବପୁର ବ୍ଲକର ବିଭିନ୍ନ ମହିଳା ସଂଘକୁ 35,000 ଜାତୀୟ ପତାକା ତିଆରି ପାଇଁ ବ୍ଲକ ପ୍ରଶାସନ ଦାୟିତ୍ୱ ଦେଇଛି। ପତାକା ଆଣିକି ଆମକୁ ଅର୍ଡର ଦିଆଯାଇଛି, ଆମେ ପତାକା ଆଣିକି ସିଲେଇ କରୁଛୁ। ଖାଲି ପତାକା ନୁହେଁ, ବହୁତ ଆମ ସ୍କୁଲର ବି କିଛି ଡ୍ରେସ୍ ଆଣିକି ସିଲେଇ କରୁଛୁ, ଆଉ ଅଙ୍ଗନବାଡ଼ି ଡ୍ରେସ୍ ବି କିଛି ସିଲେଇ କରୁଛୁ ଆଣିକି। ଆଉ ଏଇସବୁ କପଡ଼ା ସବୁ ଆମେ ଯାଇ କଲେକ୍ଟ କରୁ ଭଦ୍ରକରୁ ଆଣିକି। ଆଗାମୀ ଏଇ 2024 ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଇଁ ଆମ ବ୍ଲକ ସ୍ତରରୁ ଯେଉଁ ଆମକୁ ପତାକା ତିଆରି ପାଇଁ ଅର୍ଡ଼ର ଦିଆଯାଇଥିଲା, ସେଥିରେ ଆମ ଗ୍ରୁପ୍ ସାମିଲ ଅଛି। ଆମେ ସେଥିରେ ପତାକା କାମ ଆଣି ଆମ ଗ୍ରୁପ୍ର ସମସ୍ତ ମେମ୍ବର 4 ଦିନ ହେଲା ଆମେ ସିଲେଇ କରି ପତାକା ପ୍ରସ୍ତୁତ କରୁଛୁ। ଜାତୀୟ ପତାକା ସିଲେଇ କରି ଏହି ଦଳ ଏବେ ଅତିରିକ୍ତ ଆୟ ପାଇବା ସହିତ ଜାତୀୟତାର ମନ୍ତ୍ରରେ ଅଭିମନ୍ତ୍ରିତ ହୋଇଛନ୍ତି। ଭଦ୍ରକ ବାସୁଦେବପୁର ପ୍ରଶାନ୍ତ ଦାସଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।